ଗାଡ଼ି ଚାଳକ ନ ହେଲେ ଦେଶର ତଥା ରାଜ୍ୟର ପରିବହନ ବ୍ୟବସ୍ଥା ଅସମ୍ଭବ। ଚାଳକ ଦ୍ୱାରା ହିଁ ରୋଗୀ ସହଜରେ ଚିକିତ୍ସାଳୟ ପହଞ୍ଚି ଚିକିତ୍ସା ପ୍ରାପ୍ତ କରିଥାଏ। କହିବାକୁ ଗଲେ ମୋଟର ଚାଳକଙ୍କ ବ୍ୟତୀତ ରାଜ୍ୟ ତଥା ଦେଶର ଦୈନିକ କାର୍ଯ୍ୟକ୍ରମ ଅସମ୍ଭବ। ତେଣୁ ସମାଜ ତଥା ରାଜ୍ୟ ପ୍ରତି ଡ୍ରାଇଭର ମାନଙ୍କର ଦାୟିତ୍ୱ ଗୁରୁତ୍ୱପୂର୍ଣ୍ଣ ଅଟେ। ହେଲେ ଗତ 2 ବର୍ଷ ହେବ ପ୍ରାୟ କରୋନା ମହାମାରୀ ସକାଶେ ଚାଳକଙ୍କ ଜୀବନ ଜୀବିକା ସୂତା କ୍ଷୀରରେ ଚାଲୁଅଛି। ଓଡ଼ିଶା ମୋଟର ଚାଳକ ସଂଘ ଦୀର୍ଘ 5 ବର୍ଷ ହେବ ପ୍ରଶାସନଠୁ ଆରମ୍ଭ କରି ବିଧାୟକ ସାଂସଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚାଳକଙ୍କ ସାମାଜିକ ସୁରକ୍ଷା କଲ୍ୟାଣ ପାଣ୍ଠି ଗଠନ କରିବା, ଶ୍ରମ ବିଭାଗ ଦ୍ୱାରା ପଞ୍ଜୀକୃତ କରିବା, ପିଲାଛୁଆଙ୍କର ପାଠପଢ଼ାର ସୁବ୍ୟବସ୍ଥା କରିବା, କରୋନାରେ ପ୍ରାଣ ହରାଇଥିବା ଚାଳକଙ୍କୁ 50 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦେବା, କରୋନା ସମୟରେ କାର୍ଯ୍ୟ ହରାଇଥିବା ଚାଳକଙ୍କୁ ମାନସିକ 10,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେବା ଆଦି ଦାବିଗୁଡ଼ିକ ଦିଆଯାଇଥିଲା। କେନ୍ଦ୍ର ସରକାର କିମ୍ବା ପ୍ରଶାସନର ଦୃଷ୍ଟି ହୋଇଲା ନାହିଁ, ତେଣୁକରି ଗାଇସିଲେଟ୍ ବ୍ଲକ ଚାଳକ ସଂଘ 12 ଘଣ୍ଟିଆ ବନ୍ଦ କରିଛନ୍ତି। ବାକି ମୁଁ 87 ଡ୍ରାଇଭିଂ କଲିନ ଆଜ୍ଞା, ବାକି ଏନ୍ତା ଲକଡାଉନ ସଟଡାଉନ ନରେନ୍ଦ୍ର ମୋଦି ଯେନ୍ କରେଇଦେଲେ ସରକାରଟା, ଆମେ ବହୁତ ଅସୁବିଧାରେ ରହୁଛୁ। କେନ୍ସି ଡ୍ରାଇଭର ଭାଇମାନଙ୍କର ଏନ୍ତା ଅସୁବିଧା ହେଇଛି ଯେ ହଁ ଆମେ ଯେ ଷ୍ଟ୍ରାଇକ୍ କରିଛୁ, ଆମର କିଛି ସମ୍ପୂର୍ଣ୍ଣ ମାନେ ଇଟା ହେବା ବୋଲିକିରି, ଆମର ଦାବି ପୂରଣ ହେବା ବୋଲିକିରି ଆମେ ଗୋଟେ ଷ୍ଟ୍ରାଇକ୍ କରିଛୁ ଆଜି। କରୋନା ବେଲେ ଆମର ଡ୍ରାଇଭର ମାନେ ଯେହେତୁ କରୋନା ବେମାର ଲାଗି ଦେଖୁନ୍ କେନ୍ସି ଆଡ଼େ ଆମେ ରାସ୍ତାରେ ଯାଇନି ପାରିଲୁ, ଇଆଡ଼େ ଯଦି ରାସ୍ତାରେ ଯଦି ଲୁକି ଛୁପିକିରି ଯିମୁ ବୋଲେ ପୁଲିସ ବାଲେ ଷ୍ଟ୍ରାଇକ୍ କଲେ, ସିଆଡ଼େ ଯଦି ଯିମୁ ବୋଲେ ଆରଟିଓ ବାଲେ ଷ୍ଟ୍ରାଇକ୍ କଲେ, ବୋଲେ ଆମେ କେନ୍ତା କରି ଚଲ୍ମୁ ଆଜ୍ଞା? ଆମର ଛୁଆ ପିଲାମାନେ ଯେ ଆଶା କରୁଛନ୍, ସକାଳୁ ମୋର ବାପା ଯାଇଛେ କି ମୋର ବୁଆ ଯାଇଛେ ବୋଲି କମେଇ ଯାଇଛେ ବୋଲିକି କହୁଛନ୍। ଯେତେବେଳେ ଆସିଲା ବେଲେ ଆମେ ଖାଲି ଖାଲି ହେଉଛୁ, ଗାଡ଼ି ମୋଟର ଚଲ୍ବାର ନାହିଁ, କିଛି ନାହିଁ, ଭୋକେ ତୁଥରେ ଆମେ ରହୁଛୁ ଆଜ୍ଞା। ହେଉଛି ଆମର ଡ୍ରାଇଭର ମାନେ ଆଜ୍ଞା ସବୁ ଭୋକେ ମରୁଛନ୍, ଛୁଆ ପିଲାମାନେ ଟୋଟାଲ ଭୋକେ ମରୁଛନ୍ ହେଲା। କିଏ କାହାରକୁ ଦେଖ, ଡ୍ରାଇଭର ତ ଆମେ ହଲିଆ ଲଗୁଁ, ଯେନ୍କେ ଗଲେ ବି କମାମୁ ହେଲା, ଲେକିନ୍ କମାବାର୍ ଲାଗି ବି ଟାଇମ୍ ନାଇଁ ମିଲ୍ବାର୍ ଆମେ ହେଲା। ଯେନ୍ ଯେନ୍ ଲକଡାଉନ 2 ବର୍ଷ ମାନେ ତଲୁଗଲା, କାଣା ହେଇଥିଲା ଆମକୁ କିଏ ମାନେ ଦରମା ବି ନାଇଁ ଦେଉ। ବରଗଡ଼ରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, କାମ୍ୟାବ ଟିଭି।